Subscribe now and press the bell icon. हेलो हेलो। हाँ गुड इवनिंग मैडम। हाँ गुड इवनिंग मैडम। गुड आफ्टरनून। तीनटा पर ହେଇଗଲା ପ୍ରାଗ। ରାଜ ଅଛି ନା ଚାରିଟା ପରେ ଗୁଡ୍ ଇଭିନିଂ ବୋଲିଦେବେ। ତିନିଟା ପରେ ଗୁଡ୍ ଇଭିନିଂ କହିବେ, ଛଅଟା ପରେ ଗୁଡ୍ ନାଇଟ୍ କହିବେ। ହାଇ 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 ସେଟା ମିଷ୍ଟର ଧର୍ମେନ୍ଦ୍ର ପଡରା ପାଇଁ ହେଇଥିବ। ତିନିଟାରୁ ତିନିଟା 12ଟା ପର୍ଯ୍ୟନ୍ତ ଗୁଡ୍ ଆଫ୍ଟରନୁନ୍ ଗଧଟା କହିବେ। ତ କଣ ଗଧଟା ତ କଣ ମୁଁ ପଣ୍ଡିତ ହେଇଥିଲେ ସିନା ଜାଣିଥାନ୍ତି। କେତେବେଳେ ଆଇଲ? ଏବେ ତ ଆଇଲି ହାଲିଆ ଝୁଲିଆ ହେଇ। ଏ ପ୍ରଭୁ ଆଜି ଲେଟ୍ ରେ ଆଇଲ କି ଗୋ? ଆଉ କଣ ହେତେ ଆଇଛି। ଚୁମ୍ବି ଟିକେ ହୁଁ ଆଇ ଲଭ୍ ୟୁ ମନୀଷା। ହୁଁ ବେଶୀ ମିସ୍ କରୁଥିଲି ସତରେ। ତୋ ହୁଁ ପାଇଁ ଗୋଟେ ରିଙ୍ଗଟୋନ୍ ଡାଉନଲୋଡ୍ କରିଛି, ସେଇଟା ରଖିବ ହେଲା କି? ଗୋଟେ ରିଙ୍ଗଟୋନ୍ ଡାଉନଲୋଡ୍ କରିଛି ତ ସେଇଟା ରଖିବୁ। କଣ ବୋଲେ? ମୋର ଫେଭରେଟ୍ ରିଙ୍ଗଟୋନ୍। କୋଉ ରିଙ୍ଗଟୋନ୍? ମୁଁ ହ୍ୱାଟ୍ସଆପରେ ପଠେଇ ଦଉଛି। ଅନଲାଇନ୍ କ୍ଲାସ୍। ହୁଁ ଛାଡି ଯାଉଛି। ଖାଇଲ? ହଁ ଖାଇଲି। ଆଜି ଖାଉଛ ଶୁକ୍ରବାର ବୋଲି ଜାଣିଛ? ମନୀଷା ଖାଇନି କି ଆଜି? ଠିକ୍ ଅଛି। ଖାଇଛୁ ତୁ? ମୁଁ ଖାଇନି। ଖାଇନୁ ନା? ଶୁକ୍ରବାର। ସେଦିନ ଉପବାସ ଥିଲୁ ପରା ଗୋ? ହେଲେ ଶୁକ୍ରବାର ହେବେ ଜାଣିନୁ କି ତୁ? କେନ୍ତା ହିନ୍ଦୁଟା ଜାଣିନୁ ଅପା। 40 ଦିନ ପର୍ଯ୍ୟନ୍ତ ନାଇଁ ମନୀଷା? ହେଲେ ତୁ ହିନ୍ଦୁଟା ଏକା। ଯିଶୁ କଷ୍ଟ ପାଉଛନ୍ତି। ଯିଶୁ କଷ୍ଟ ପାଉଛନ୍ତି ପ୍ରଭୁ। ତତେ ଖାଲି ନାଇଁ କି ଚାକିରି ବିନା ଜଣା ଧର୍ମ କର୍ମ ବୋଲବାଟା ନାଇଁ। ଚାକିରି ବିନା ବଞ୍ଚି ହେବ କି ଗୋ? ଆଉ ତା ବୋଲି ଧର୍ମ ଜାଣିପାର। ମୁଁ କେତେବେଳେ ପଇସା ଏକଠା ହେବେ, କେତେବେଳେ ପଇସା ଯୋଗାଡ଼ କରିବି, ମନୀଷାକୁ ବିବାହ ବି ମୁଁ ସେ ଚିନ୍ତାରେ ଅଛି। ପ୍ରଭୁ ମଣିଷକୁ ପାଇବୁ କି ନ ପାଇବୁ ସେଇଟା ଗ୍ୟାରେଣ୍ଟି ଦେଇପାରୁ। ଗ୍ୟାରେଣ୍ଟି ଦେଇଛି। କୋଉ ରାଜକୁମାର ଉଠେଇ ନେଲେ? ଇତନା ଆସାନ ନେହିଁ ମ୍ୟାଡାମ। ଏତେ ସହଜ ଏତେ କନଫିଡେନ୍ସ? କନଫିଡେନ୍ସ ପୁରା କନଫିଡେନ୍ସ। ବହୁତ ସ୍ୱପ୍ନ ଅଛି ତୋ ଉପରେ ମୋର। କୋଉ ରାଜକୁମାର ଉଠେଇ ନେଲେ କାଇଁ କରତି ସେତେବେଳେ? ଏତେ ସହଜ କି ମଣିଷ ଯିଏ କି ହୃଦୟ ଆତ୍ମା ପ୍ରଭୁ ବି ପ୍ରେମ କରୁଛନ୍ତି ମତେ। ଏ ବୋପା ଆଉ ମୋର ବାପା ମା କାହାକୁ ଦେଇଦେଲେ କଣ କରିବୁ? ସେଇଟା ତୋ ଉପରେ डिपेंड। जिसको मैं चाहता हूँ अगर वो मुझे नहीं चाहती है तो जा सकती है। ହେଲା ତ? ମଣିଷର ପ୍ରେମ ଉପରେ ଡିପେଣ୍ଡ, ସେ ମତେ କେତେ ପ୍ରେମ କରୁଛି ସେତିକି ଉପରେ। ହେଲେ ଅଣି ଯଦି ଉଡିଗଲେ କଣ କରିବ? ଆକାଶକୁ ଅନେଇ ରହିବି। ଉଡିଗଲା ପଣି କହୁନାହାନ୍ତି। ଅଛି ଉଡେଇ ନବା ପାଇଁ। ଆଁ ତାର ଦମ ଅଛି କି ଉଡେଇ ନେବା ପାଇଁ? ଯଦି ଗଲେ? 101% ନାହିଁ। ଦେଖିଲୁ ଗୋ ରିଙ୍ଗଟୋନ୍। କାଇଁ ଶୁଭା ଗଲା? ତୋ ଇମେଲ ଆଇଡି ତୋର ଇମେଲ ଆଇଡି ଟିକେ ଦେ। ଇମେଲ ଓହୋ ଏଇଟା କି? ଏଇଟା କି? ହଁ ଭଲ ଲାଗୁନି। ଭଲ ଲାଗୁଛି ଯେ ଗୋଟେ ଟୁକି ରଖିଛି। ସତେ ଆଜ୍ଞା ଏ ଫିଲ୍ମ ଦେଖିଛୁ? ନାଇଁ। ଫିଲ୍ମର ଲିଙ୍କ ପଠେଇ ଦଉଛି। ଏକା ଆଉ ରାମପୁର।
कोणଟା गो? କେତେ କାଉ ଇଏ ହଉଛି। ହଁ ଗो। ଆଉ ଅଛନ୍ତି ଏଠି। ଯେ ହଁ ଗो ସକାଳେ ଫୋନ କରିଥିଲା। କଣ କହିଲା? ମୁଁ ଟିକେ ବିଜି ଅଛି ଭାଇନା ପରେ କଲ୍ କରିବି ବୋଲବା ଲୋକ ଆଉ କଲ୍ କରେନି। ବେଶୀ ସମୟ କଥା ହେଲାନି 2-3 ମିନିଟ୍ କଥା ହେଲା। ଆଜି ଭୋଗିଲା ଅଛୁ? ହଁ ହଁ? ହଇ ଇଆଡେ ପରିଶ୍ରମ ନାଇକି ମାନେ ଆମ ଖଟିକି ଭୋକରେ ରହିଲେ କେତେ କଷ୍ଟ ହଉଥିବ ନାଇକି? ନାଇଁ କଣ ତ କଷ୍ଟ? ସବୁ ପ୍ରେମୀ ଲୋକ କଷ୍ଟ ଲାଗିବନି। କାଇ କଷ୍ଟ? ଖ୍ରୀଷ୍ଟିୟାନ ଗୀତ ଗୋଟେ ଗାଇଲେ ଭକ୍ତି ଗୀତ ଗାଇଲେ ଶେଷ ଉଡିଯିବ। ତ କେବେ ସେମିତି କଷ୍ଟ ଲାଗେ? ଗୋଟେ ତ ଟ୍ରେନ ରେ ଯାଉଥିଲୁ ଖାଇବାକୁ ଆଁ ମିଳୁନଥିଲା। ଥରେ ଟ୍ରେନ ରେ ଯାଉଥିଲୁ ଖାଇବାକୁ ମିଳୁନଥିଲା ମନେ ଅଛି ନା? ହଁ। ବେଶୀ ଭୋକ ହଉଛି ଭାଇନା କାଇଁ ଦୋକାନ ବାଡି ନାହିଁ ବୋଲି କହୁଥିଲୁ। ସବୁ ମନେ ରଖିଛୁ ନାଇଁ ଗନ୍ଧିଆ। ଆଉ ପ୍ରେମ କରିବା ଲୋକ ପ୍ରତ୍ୟେକ ଗୋଟେ ଇଞ୍ଚ ବି ଏପଟ ସାଇଡ ଦେବାକୁ ଚାନ୍ସ ଦେବେନି। କାହିଁକିନା ସେଇଟା ବାର ବାର ରିପିଟ ହେବ ନା। ଏ ଦାଢି ଶଳା। ବେଟା ଟୁକିକୁ ଦାରି କଲେଣି କି? ଠିକଣା କଣ ଅଛି 2 ଦିନରେ ସିଆଡେ କେତେ ଲୋକ ଦାରି କରିଥିବେ। କାହିଁ କାହାକୁ କୁଆଡେ କଥା ହେବା ପାଇଁ ନା କୁଆଡେ ମନେ ପକେଇବା। ହଁ ବୋଲୁ ବୋଲୁ ମାଡି ଦେଇଥିବୁ। ଏତେ ଦାରିଟା କି କଣ? ନାଇଁ ନା ଗୋଟେ ଟୁକି ବଲବ ଏ ମାରେ ନା ବୋଲୁ ବୋଲୁ ମାଡି ଦେଇଥିବୁ ତୁ। ତୁ ବି ତ ସେମତିଟା ଦେଖୁଛୁ ପରା ତାପରେ ତ ଉଠେଇ ଯାଉଛି ହଁ ବୋଲୁ ବୋଲୁ ମାଡି ପିଇ ଗଲୁଛୁ ପୁଣି। ମନୀଷାକୁ ମାତ୍ର ହଁ ବୋଲି ମାଡି ପକେଇବି। ହୁଁ କେତେ ଲୋକ ସରେଇ ଆସିକି ସବୁ ଶୁଖେଇଲା। ଅଇଁଠା ଟା ପୁଣି ମାଡି ଆଇବ ମତେ ଲାଜ ଲାଗୁ। ଅଇଁଠା ହେଇଛି। ଗେନ୍ଦା ଟା ବାହାରୁଥିବ ନା ନାଇଁ? ଯେତେବେଳେ ଜଣା ପଡିବ ଯେତେବେଳେ ତତେ କରିବି। ହୁଁ। ତାର ଅଇଁଠା ବାଣ୍ଡ ପୁରେଇବ। ଅଇଁଠା ବାଣ୍ଡ ବୋଲିକି ତତେ କିଏ କହିଲା? ମୁଁ କହୁଛି ଲେଖି ଦେଇକି କହିଦେଉଛି। ମନିଷା ଛଡା କାର ସାମାନ ପଶିବନି ଏଇଟା। ମିଛୁଆ। ମିଛୁଆ। କହନା ଗୋ ସାମାନ ଟା ବେଶୀ ଉଠୁଛି। ତୋର ସାମାନ ଉଠୁନି କି? ନା। ଗେନ୍ଦା ଏକା ବାହାରୁନି କିଷ ଉଠିବ? କେତେ ବାହାରିବ ସେଇଟା? ଯେତେବେଳେ ଉଠିବ ସେତେବେଳେ ବାହାରିବ। କେମିତି? ତୁ ଝିଅ ପିଲା ତତେ ଜଣା ନା। ତୁ ଜାଣିଛୁ ପରା। ମୁଁ ଗୋଟେ ଭିଡିଓ ୟୁଟ୍ୟୁବ ରେ ବନେଇକି ଛାଡିଛି। କ୍ୱେଶ୍ଚିନ୍ ଆନ୍ସର ହେଲା କି ନାଇଁ। ମୁଁ ଏନ୍ସର ରଖିବିନି ମୁଁ ବନ୍ଦ କରୁଛି ଫୋନ ହିଁ। ନାଇଁ ମୁଁ ସେଇଟା ତତେ ପଠେଇବିନି କାହିଁକି ନା ମୋର ଚ୍ୟାନେଲ ଜାଣିଦେଲେ ତୁ ବାସ୍ କହିବୁ ଏତେ ଗନ୍ଧିଆ ଗନ୍ଧିଆ କ୍ୱେଶ୍ଚିନ୍ ଆନ୍ସର ଲେଖୁଛି ବୋଲି। ଛି ଛପରା ଲୋକର ବୁଦ୍ଧି ଆଉ କଣ କି ମାଇଣ୍ଡ ରେ ଯାହା ହବ ସେଇଟା ତ ନାଇଁ ଡିସକ୍ରାଇବ କରିବ। ସେଟା ଗୋଟେ ସେକ୍ସ ଜ୍ଞାନ ଯୋଉଟା କି ଦୁନିଆ ଶିଖନ୍ତୁ ମୁଁ ଶିଖିଛି ଦୁନିଆ ଶିଖୁ ଏଇଟା ମୁଁ ଚାହୁଁଛି। ଛି ହେଲା ଛି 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 ଛି। ଦୁନିଆ ଶିଖୁ ଆଉ ମତେ ଇନକମ ହେବ ପଇସା ଆସିବ। ତେଣୁକରି ଆଜି ଶୁକ୍ରବାର ବୋଲି ବି ଜଣା ନାହିଁ ତତେ। ହୁଁ। ଶୁକ୍ରବାର ବୋଲି ଜଣା ମନିଷାର ପ୍ରେମରେ ତ ମାତିଛି ତାକୁ ମନେ ପକେଇ ପକେଇ ଦିନ ବିତୁଛି ତ ଶୁକ୍ରବାର ବୋଲି କେମିତି ଜାଣିବି? ଛି ଛି ଛି। ଆଜି ମ୍ୟାଡମ ବେଶୀ ହାଲିଆ ହେଇଛନ୍ତି। ନେଇକି ଗାଧେଇଲୁ? କଣ ପାଇଁ ହାଲିଆ ହେବି?
ଗାଧେଇଲୁ? ଗାଧେଇଛି କଣ ହେଇକି ରହିଛି ଗାଧେଇନି ବୋଲୋ ଛତରା କାଇଁ ଗୋଟେ ସେଲ୍ଫି ପଠା କଣ? ନା ଏତେ ଦିନ ହେଲା ତୋର ସେଲ୍ଫି ନା ଫଟୋ ନା କିଛି ମିଳୁନି। ପ୍ରଭୁଙ୍କର ଗୀତରେ ଗୋଟେ ବେଷ୍ଟ ଭିଡିଓ ବନେଇବି ହେଲା କି ଯୋଉଟା କି ସାଦରୀ ଗୀତରେ ବୁଝିଲେ କି ଯୀଶୁଙ୍କର ଗୀତରେ ବେଷ୍ଟ ଭିଡିଓ ବନେଇବି ଏବେ ତ ଭଲ ଫଟୋ ବାଛିକି ପଠା। ନାଇଁ ତ ଦେଖିବା। ଖାଲି ଆମେ ରୋମାଣ୍ଟିକ ଗୀତରେ ଭିଡିଓ ବନେଇଛୁ ନା ଗୋ ମନୀଷାକୁ ଟିକେ ପ୍ରଭୁଙ୍କ ବିଷୟରେ ଟିକେ ମାନେ ଭକ୍ତି ମନୋଭାବ ସୃଷ୍ଟି କରିବା ପାଇଁ ଭୋକ ଲାଗିବନି ପରା ସେଇଥିପାଇଁ। କିଛି ନା ପଠା ଫଟୋ ପଠା। ହୁଁ ହୁଁ ଫଟୋ ପଠା। ନାଇଁ କହିଲି ପରା ବୁଝିପାରୁନ। ଏଇ ଯୋଉ ଫିଲ୍ମ ଦେଖୁ ନା ମନୀଷା ଲାଷ୍ଟରେ ମୋର ଭଳିଆ ଷ୍ଟୋରି ହଉଛି ଗୋ। ହ୍ୟାଲୋ ହଁ ମୁଁ ଯୋଉ ଫିଲ୍ମ ପଠେଇଲି ନା ସେ ଲାଷ୍ଟ କୁ ମୋ ଭଳିଆ ଷ୍ଟୋରି ଅଛି ହିରୋ ବେଶୀ କାନ୍ଦୁଛି। ଆଉ କାନ୍ଦିବନ ମୋ ଝିଅ ଠିକ କରି ସାରିଛି ବିବାହ ପାଇଁ। ବୋଲେ ଅନ୍ୟ ମାଇକିନା ଠିକ କଲେ ମଣିଷ କାନ୍ଦିବା ବନ୍ଦ ହେଇଯିବ ନା କଣ ଯାହାକୁ ଦରକାର ତାକୁ ମିଳିବନି ବୋଲେ ଆଉ କାନ୍ଦିବନି। ସପ୍ତମ ଝିଅ ଆଣିଦେଲେ ତ ଗଲା ରାନ୍ଧି ବାଢି ଦବ ସୁନ୍ଦର ଟିକେ ହେଇଥିବାର। ଗାଁରେ ଆମ ଏରିଆରେ କେତେ ସପ୍ତମ ଅଷ୍ଟମ ଗ୍ରାଜୁଏସନ ସବୁ ଲଗା ଅଛନ୍ତି। ମନୀଷା ମତେ ଦରକାର ମତେ ସେ ସବୁ କି ଦରକାର। ଯଦି ତ ମତେ ସେତିକି ଦରକାର ଥାନ୍ତା ଦୁନିଆ ଟୁକିର ନମ୍ବର ରଖିକି କଥା ହେଇଥାନ୍ତେ ନହେଲେ ଦୁନିଆ ଟୁକି ଆଡେ ଯାଇକି ମାଗିଥାନ୍ତି ମାଇକିନା। କାହିଁକି ଏ ସବୁ କରୁନି କ୍ୟୁଁ ସିर्फ तेरे बारे में सोचता रहता हूँ क्योंकि अपन तेरे को दिल दे दिया है मैडम। ହ୍ୟାଲୋ ହୁଁ ମୁଭି ଦେଖିବୁ କି? ହଁ ମୁଭି ଦେଖିବୁ କି? ହଇ ଦେଖିବି। ଲାଷ୍ଟରେ ମାତ୍ର କାନ୍ଦବୁ ଆଁ। ନା କାଇଁ ବା କାନ୍ଦିବି। तेरे पास दिल नहीं है कैसे रोएगे तू तेरे पाखରେ ହୃଦୟ का ନାହିଁ ତୁ କିସ କାंदिବୁ। ମୁଁ କଣ ପାଇଁ କାନ୍ଦିବି। ଷ୍ଟୋରି ଟା ବହୁତ ଦୁଃଖଦାୟକ। ମୁଁ କଣ ପାଇଁ କାନ୍ଦି ଯିବି। ଦିଲବାଲି ହେଇପାରୁନୁ ତୁ। ଭଲ ଭିଡିଓ ପଠେଇଲି ଭଲ କାଇଁ ଭିଡିଓ କଣ? ଆଉ ଭଲ ଫିଲ୍ମ ପଠେଇଲି ତ ମତେ ଫଟୋ ପଠା। କାଇଁ ଭିଡିଓ କଣ? ଭିଡିଓ ନାହିଁ ବାକି ଫିଲ୍ମ ତ ଅଛି ନା। ହାଁ ଲିଙ୍କ ତ ପଠେଇଲି ନା। ନିଦ ଲାଗୁଛି। ମନିଷା ସେଠି ଫିଲ୍ମ ଆଇଲା ନା କଣ ଡୁପ୍ଲିକେଟ କଣ ଆଇଲା? କେଜାଣି ନେଟ ସ୍ଲୋ ହେଇଛି ନା କଣ ଯେ ଦେଖ ମନିଷା ହଁ ଏଟା ଫିଲ୍ମ ନାହିଁ ଗୋ ସେ ଡିଲେଟ କର। ସେଟା ତ ଖାଲି ଏଇଟା ଚକ୍ରି ବୁଲୁଛି କାଇଁ ଆସୁନି ତ। ସେଇଟା ଡିଲେଟ କର। ମୁଁ ସେ ଫିଲ୍ମ ପଠେଇଦେବି ଖୋଜିକି ବାହାର କରି ପଠେଇବି। ହଉ ଠିକ ଅଛି। ରେଷ୍ଟ କରିବୁ କି? ଅଇ କରିବି ବୋଲି ଇଆଡେ ସିଆଡେ ଘୁରାଣ୍ଡି କଥା ଆଉ। ହାଁ ରେଷ୍ଟ କଲି ବୋଲିକି ବାସ୍ ଇଆଡେ ସିଆଡେ ଗୁରାଣ୍ଡି ହେଇ କଥା ହ। କା ଆଁ କାହାର ସହିତ? ଏ ବାପା ମା ଏ ମାଉସୀ ହଉ ଯାହା ବି ହଉ।
ରେଷ୍ଟ କରୁ ବୋଲେ ରେଷ୍ଟ କରିବାର ଅଛି। बोले तुम्हारा अधिकार वैसे तो बढ़ी जाଉଛି। अरे तेरे अच्छा के लिए बोलता है यार। तुम ଭଲ ପାଇଁ କହୁଛି। ଏତେ ଚିନ୍ତା କରୁଛୁ କି ଭାଇନା? ମୁଁ କରୁଛି ତ କରିବି ନା। ଆଜି ଫାଷ୍ଟିଂ ଅଛୁ ପ୍ରଥମ କଥା। ଦ୍ୱିତୀୟ କଥା କାମ ହାର୍ଡ ହେଇଛି। ତୃତୀୟ କଥା ଆରାମସେ ଶୋଇବ ମ୍ୟାଡାମ ଆଜି। ହେଲେ ଭାଇନା ତମର ସେପଟେ ୱେବ ଦା କ୍ରସ କରୁନ କି? କୋଉଟାକୁ ୱେବ ଦା କ୍ରସ ସେପଟେ କରୁନ କି? କ୍ରସ୍ ହଇ କୋଉ କ୍ରସ୍ ବା? ୱେବ ଦା କ୍ରସ କୁ ଯାଉନୁ କି ସେପଟେ? ହୁଁ ସକାଳୁ 7ଟାରେ ଯିବା ଦରକାର ଥିଲା। ମୁଁ ତ 7ଟାରେ ଶୋଇଥିଲି। ମନୀଷ ମୋ ପାଇଁ ପ୍ରାର୍ଥନା କରୁଛି ନା। ଏତେ ଗଧଟା ଯେ। ହଉ ତୁମ ଲାଇଫ ଆସିଲେ ମୋ ଲାଇଫ ବି ସ୍ପିରିଟ ଲାଇଫ ହେଇଯିବ ନା। ଘୁଷୁରଟା ତ। ମୋ ଲାଇଫ ଆସିଲେ ମୋ ଲାଇଫ ବି ସ୍ପିରିଟ ଲାଇଫ ହେଇଯିବ। ନାଇଁ ନାଇଁ ତା ପାଇଁ ମାଇଣ୍ଡ ଦେଖି ଯାଇଛି ହେଲା ଜଲ୍ଦି ଆସି ବିବାହ କରାହବ। ବିନା ସାର୍ଟିଫିକେଟ ରେ ଆଇବୁ ଜାଣିଛୁ ତ ଟେମ୍ପର ବେଶୀ ଖାଲେ। ମୁଁ ତ ଛୋଟ ବେଳେ ଏକା ଟେମ୍ପର ଟା ଜାଣିନୁ। ସାନବେଳେ ଭଲ ଥିଲା ଏବେ ବଡ ହେବାରୁ ବେଶୀ ଚର୍ବି। ବହୁତ ନାଦାନ ଥିଲୁ ଆଉ ବହୁତ କ୍ୟୁଟ ବି ଥିଲୁ। ହସ ମନେ ପଡୁଛି ଏପର୍ଯ୍ୟନ୍ତ ସେ ସିନ୍ ଟା ନା। ତୁ ବେଶୀ ଛତରାଟା ଲାଇନ ମାରି ମାରି ରହୁଥିଲୁ। ନାଇଁ ମନେ ରହିଥିଲା ସେତେବେଳେ। ମନ ଦେଇଥିଲି ସେତେବେଳେ। ମିଛୁଆ। ମୋଡିକି ହସୁଥିଲୁ ଗ ବୁଝିଲୁ ନା ସେତେବେଳେ ତତେ କିସ ଜଣା 12-13 ବର୍ଷ ଏତେ ନଲେଜ ବି ନଥିଲା ନା। ହେଲେ ଭାଇନା ଦିନକୁ କାହାକୁ ମତେ ଏ ବାପା ସେ ଏମିତି ବଡ ବଡ କଥା କହିବୁ ଭୟଙ୍କର ନାଇଁ କଣ। ସରିଲା ପରା। କଣଟା? ପୁଅ ପିଲାକୁ ପୁଅ ପିଲା ଲାଭ ରହୁଛନ୍ତି କି? ନାହିଁ ନରେ ପୁଅ ପିଲା ତ ହୁଅନ୍ତି ଆଜିକାଲି। ହୁଁ। Subscribe, press the bell icon, like, share and comment.